ଦର୍ଶକ ବନ୍ଧୁ, ଏବେ ଆସିଛି ଚାଞ୍ଚଲ୍ୟକର ଖବର। ସ୍ୱର୍ଣ୍ଣ ମନ୍ଦିରରେ ସମସ୍ତଙ୍କ ଭିତରୁ ସିଏ ଅନ୍ୟତମ ଜଣାପଡ଼ୁଥିଲେ। ଏହି ପାର୍ଟିରୁ ଏବେ ବିଦା ନେଇଛନ୍ତି ରାନୀ ପଣ୍ଡା, ଯିଏକି ନୂଆ ପ୍ରଯୋଜକ ଭାବରେ ପରିଚିତ ଦେଇଥିଲେ। ରାନୀ ପଣ୍ଡା କହିଥିଲେ ଯେ ସ୍ୱର୍ଣ୍ଣ ମନ୍ଦିରକୁ ସିଏ ତାଙ୍କ ନିଜ ଆୟତ୍ତ ଭିତରେ ରଖିବେ। ଏବେ ଭୁଶୁଡ଼ି ଯାଇଥିବା ପୁଣି ଘରକୁ ସିଏ ସଜାଡ଼ି ଦେବେ। ଏମିତି କ'ଣ ପାଇଁ କି ପରିସ୍ଥିତି ଆସିଲା, ରାନୀ ପଣ୍ଡା ସେଠୁ ବାହାରିଗଲେ କିମ୍ବା ତାଙ୍କ ମାଲିକ ପଣିଆ ଏକାଥରେ ସିଏ ପାଖକୁ ନେଇଗଲେ। ଏବେ ରାନୀ ପଣ୍ଡା ସମ୍ପୂର୍ଣ୍ଣ ଭାବରେ କହିଦେଇଛନ୍ତି କି ଯଦି କରିବେ, ସିଏ ତାଙ୍କ ପଇସାରେ ଏକ ନୂତନ ଯାତ୍ରା ପାର୍ଟି ଗଢ଼ିବାକୁ ଯାଉଛନ୍ତି। ଆଉ ସିଏ ପୁଣି ଆଉ ଅଳ୍ପ ଦିନ ଭିତରେ ଆଖଡ଼ା ପୁଣି ଆରମ୍ଭ ହେବ। ଦେଖିବାର ବାକି ରହିଲା, ରାନୀ ପଣ୍ଡା କେବେ କଳାକାର ଚୟନ କରିବେ ଏବଂ ତାଙ୍କର ନୂଆ ପାର୍ଟି କେବେ ଆଖଡ଼ାକୁ ଆସୁଛି। ଆପଣମାନେ ସେହି ସମୟକୁ ଅପେକ୍ଷା କରି ରହିଥାନ୍ତୁ। ଟିକ୍ନିକ୍ ଯାତ୍ରା ଖବର ଜାଣିବା ପାଇଁ ଯାତ୍ରା ଆପଡେଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।